ସଭାପତି ଅନ୍ଧାର ଗ୍ରାମ ପଞ୍ଚାୟତ ଆମର ବିଜୁ ଯୁବ ବାହିନୀ ଆଗରୁ ମଧ୍ୟ ସଚେତନ କରାଇ ଆସିଛି ଲୋକମାନଙ୍କୁ ସବୁ କ୍ଷେତ୍ରରେ ଟ୍ରାଫିକ ନିୟମଠୁ ମାନେ ଆରମ୍ଭ କରିକି ଆମର ଅଳିଆ ଆବର୍ଜନାଠୁ ଆରମ୍ଭ କରି ଗଛ ଲଗାଇବା ପର୍ଯ୍ୟନ୍ତ ସବୁ କାମରେ ଆମ ବିଜୁ ଯୁବ ବାହିନୀ ଆଗରେ ଅଛି। ଆମ ବିଜୁ ଯୁବ ବାହିନୀ କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁ, କାମ କରିକି ହିଁ ଲୋକମାନଙ୍କୁ ଆମେ ଦେଖୁ। ଆଜି ଆମର ଯେଉଁ ପ୍ରୋଗ୍ରାମ ହେଲା, ଆମ ଲିଫ୍ଲେଟ୍ ଲୋକମାନଙ୍କୁ ଆଣିଛୁ ଏବଂ ନିୟମ ଯେଉଁ ନିୟମ ଆମର ଲାଗୁ ହେଲା ଲାଗୁ ହେଇଛି, ତେଣୁ ଆମେ ଲୋକମାନଙ୍କୁ ବି ସଚେତନ କରାଉଛୁ। ଲୋକମାନେ ଆପଣମାନଙ୍କର ହିଁ ଅସୁବିଧା, ଆପଣମାନେ ଯଦି ନିଜେ ନିୟମ ମାନିକି ରହିବେ, ଲୋକମାନଙ୍କୁ ଯଦି ଆମେ ସଚେତନ କରାଇବା, ଆମମାନଙ୍କର ଆମ ନିଜ ଫ୍ୟାମିଲି ବଞ୍ଚିବେ ଆଉ ସାରା ଓଡ଼ିଶା ଲୋକ ବଞ୍ଚିବେ। ତେଣୁ ମୋର ସାରା ଓଡ଼ିଶା ଲୋକଙ୍କୁ ମୋର ଅନୁମତି ଏତିକି ଅନୁରୋଧ, ସମସ୍ତେ ନିୟମ ମାନି ଚାଲନ୍ତୁ ଏବଂ ଯେଉଁ ଆମର ଯେଉଁ ନିୟମ ସବୁ ଲାଗି ଅଛି, ଆମର ଯେଉଁ ମୋବାଇଲ ନ ଧରିକି ଗାଡ଼ି ଚଲାଇବା ଏବଂ ଆମର ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବା ଏବଂ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଇବା ଏବଂ ଆମର ଟ୍ରାଫିକ୍ର ନିୟମ, ଯେହେତୁ ଅତି ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ନିୟମ, ସେଇଟା ଆମର ଅଧିକ ନିହାତି ଜରୁରୀ। ତେଣୁ